ଶୁଣ ମୋ ଭାଇ ଭଉଣୀ କହୁଛୁ ଆମେ ଗୋଟେ କାହାଣୀ ସେଥିରେ ନାହିଁ ରାଜା ଓ ରାଣୀ ଆଈ ବୁଢ଼ୀର ନୁହେଁ କାହାଣୀ ଟିକିଏ ନୂଆ ଟିକେ ପୁରୁଣା ପାଣିର ଭାଇ ଏହି କାହାଣୀ। ସୃଷ୍ଟିର ଆରମ୍ଭରୁ ପୁରା ବ୍ରହ୍ମାଣ୍ଡରେ ପୃଥିବୀର ମହତ୍ଵ କ'ଣ ଅଛି? ଯାହା ସବୁଠାରୁ ଅମୂଲ୍ୟ ସେ ହେଉଛି ପାଣି। କୂଳ କୂଳ ସ୍ୱରରେ ବହିଯାଏ ନଦୀ। ସେଇ ପାଣି ଜୀବନର ସ୍ୱରୂପ ଅଟେ। ସେଇ ନଦୀର ପାଣିକୁ ପୂଜା କରାଯାଏ, କାହିଁକି ନା ସେଇ ପାଣି ପିଇ ମଣିଷମାନେ ବଞ୍ଚନ୍ତି। ଅଙ୍କା ବଙ୍କା ଉଛୁଳୁଥିବା ନଦୀର ପାଣି ଦୁନିଆକୁ ବଞ୍ଚାଏ, ପୁଲକିତ କରାଏ, ପୃଥିବୀକୁ ସବୁଜ ବନାନୀ କରି ତୋଳେ। ମଣିଷମାନେ ଯାହାକୁ ନିଜର ମା ବୋଲି କହୁଛନ୍ତି ତାକୁ କେମିତି ନଷ୍ଟ କରି ଦେଉଛନ୍ତି? ଏହାଠାରୁ ଦୁଃଖର କଥା କ'ଣ ହୋଇପାରେ? କହୁଅଛୁ ଆମେ ଗୋଟେ କାହାଣୀ ହୋ, ସେଥିରେ ନାହାନ୍ତି ରାଜା ଓ ରାଣୀ, ଟିକିଏ ନୂଆ ଓ ଟିକିଏ ପୁରୁଣା ଭାଇ ପାଣିର ଏହି କାହାଣୀ। ପାଣି ଆମ ଜୀବନକୁ ରଖେ, ପାଣି ସଞ୍ଚୟ ମନ ପଡ଼ା। ପାଣି ଆମ ଜୀବନକୁ ନିଏ, ଭାଇ ସର୍ବେ ସଚେତନ ହୁଅ। ବମ୍ବେ ଦିଲ୍ଲୀ ଆଉ ସୁରତ ଲାଟର ଭାଇ ସେଠି ପାଣି କିଣା ବିକା। ଆମେ ସର୍ବେ ସଚେତନ ନ ହୋଇଲେ ଭାଇ ପଡ଼ିଥିବ ସମଦଶା। ବହିଯାଉଥିବା ବର୍ଷା ଜଳକୁ ଭାଇ ଆମେ ସଞ୍ଚୟ କରିବା। ଭୂତଳ ଜଳକୁ ଭରଣ କରିଣ ଆମେ ବିପଦ ରକ୍ଷା ପାଇବା। ହଁ ଦର୍ଶକ ମଣ୍ଡଳୀ, ଜଳ ଯେ ମଣିଷମାନଙ୍କ ଠାରୁ ଜୀବଜନ୍ତୁ ବୃକ୍ଷଲତା ପର୍ଯ୍ୟନ୍ତ କେତେ ଆବଶ୍ୟକ ଆପଣମାନେ ଆମଠାରୁ ବେଶୀ ଜାଣିଛନ୍ତି। ଜଳରୁ ସୃଷ୍ଟି ପ୍ରାଣୀ ଜଗତ, ଜଳ ବିନା କେହି ନୁହନ୍ତି ଜୀବିତ। ଜଳରୁ ସୃଷ୍ଟି ପ୍ରାଣୀ ଜଗତ, ଜଳ ବିନା କେହି ନୁହନ୍ତି ଜୀବିତ। ହେଲେ ଜଳ ଅଭାବ ପଡ଼େ ନାନା ପ୍ରଭାବ, ଚାଷ ବାସ ସତ ଜୀବନ ହୁଅନ୍ତା ହନ୍ତସନ୍ତ। ଜଳ ବିନା କେହି ନୁହନ୍ତି ଜୀବିତ, ଜଳ ବିନା କେହି ନୁହନ୍ତି ଜୀବିତ।
ପୃଷ୍ଠରେ ଯିଏ ସବୁ ପାଇଛନ୍ତି ଜୀବନ ଗଛଲତା କୀଟ ପତଙ୍ଗ ଅବା ପ୍ରାଣୀ ଧମନ ଖାଦ୍ୟ ସାଥିରେ ଜଳପଦ ସଭିଙ୍କର ସୁନା ଶରୀରକୁ ଜଳ ଦ୍ୱାରା ସୁସ୍ଥ ରଖି ଅଭୟ ଜଳ ଅଭାବେ ନିଶ୍ଚିତ ଜାଣ ଜଳ ଅଭାବେ ନିଶ୍ଚିତ ଜାଣ ହଂସ ପ୍ରାଣୀ ଜଗତ ଜଳ ବିନା କେହି ନୁହନ୍ତି ଜୀବିତ ଜଳ ବିନା କେହି ନୁହନ୍ତି ଜୀବିତ ଜଳ ବିନା ମୁଠେ ମାଟି ହୁଏ ନାହିଁ କାଦୁଅ ଜଳ ବିନା ଘର ପାଇ ପଡ଼େ ନାହିଁ ନିଆଁ ସ୍ନାନ ଶୌଚାଳ ହେଇ ମଣିଷ ସ୍ନାନ ଶୌଚାଳ ହେଇ ମଣିଷ ସାଜିଥାନ୍ତା ଭୂତ ଜଳ ବିନା କେହି ନୁହନ୍ତି ଜୀବିତ ଜଳ ବିନା କେହି ନୁହନ୍ତି ଜୀବିତ ହଁ ଆଜ୍ଞା ଛାତ ଉପରେ ବର୍ଷା ଜଳ